ଉତ୍କଳ କାଳିଦାସ ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କ 77ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆର୍ଯ୍ୟ ସମାଜଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ସଂସ୍କୃତ କଲେଜ କର୍ମଚାରୀ ସମନ୍ୱୟ ସଂଘ ଓ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଆୟୋଜିତ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ପଣ୍ଡିତ ଯୋଗଦେବା ସହ ଅତିଥି ଭାବରେ ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟକ ଦେବୀ ପ୍ରସାଦ ମିଶ୍ର, କୁଳାଧିପତି ପ୍ରଫୁଲ୍ଲ କୁମାର ମିଶ୍ର, କୁଳପତି ହରିକୃଷ୍ଣ ଶତପଥୀ, ପ୍ରଫେସର ହରିହର ହୋତା, ସଂଘମିତ୍ରା ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କ 3ଟି ବହି ଉନ୍ମୋଚନ ହୋଇଥିଲା। ଏହା ପୂର୍ବରୁ ପ୍ରବୋଧ କୁମାରଙ୍କ ସଂସ୍କୃତ ଭାଷାରେ 84ଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ସଂସ୍କୃତ ଭାଷା ପାଇଁ ଶିକ୍ଷା ପାଇଁ ମୁଁ ଉଦ୍ୟମ କରୁଥିବାରୁ ସବୁ ସଂସ୍କୃତ ଶିକ୍ଷକମାନେ ସେମାନଙ୍କ ମଧ୍ୟ ଜନ୍ମଦିନ ବୁଝିବାକୁ, କାରଣ ସଂସ୍କୃତ ଭାଷା ପାଇଁ, ସଂସ୍କୃତି ରକ୍ଷା ପାଇଁ ମୁଁ ମୋ ଜୀବନରେ କାର୍ଯ୍ୟ କରୁଛି। ଜନ୍ମଦିନ ବଡ଼ ନୁହେଁ, ସଂସ୍କୃତି ରକ୍ଷା ହେବା ବଡ଼ କଥା। ସେ ଜଣେ ବରିଷ୍ଠ ବିଦ୍ୱାନ, ଜଣେ କବି ଏବଂ 82 ଖଣ୍ଡ ବହି ସେ ଲେଖିଛନ୍ତି। ସଂସ୍କୃତ, ଓଡ଼ିଆ, ଇଂରାଜୀ ଏ ଭାଷାରେ 82 ଖଣ୍ଡ ବହି ଲେଖିଛନ୍ତି। ସେ ଜଣେ ପୂଜ୍ୟ ପ୍ରତିମ, ତେଣୁ ତାଙ୍କର ଜନ୍ମଦିନକୁ ଆମ ମହାମଣ୍ଡଳ ତରଫରୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆଜି ମଧ୍ୟ ପାଳନ ହେଉଛି ଏବଂ ଏଇ ଯେଉଁ ପାଳନ ହେଉଛି ତାଙ୍କ ଜନ୍ମ ଉତ୍ସବ, ତାଙ୍କର ଆଜି ମଧ୍ୟ 4 ଖଣ୍ଡ ବହି ଉନ୍ମୋଚନ ହେଉଛି।